କହିଲ? ସାପେ ବର। ଗୋଟିଏ ଗାଁରେ ରାମ ନାମରେ ଗରିବ ଚାଷଟିଏ ଥିଲା। ବହୁତ କଷ୍ଟରେ ଚାଷବାସ କରି ସେ ନିଜର ପରିବାର ଭରଣ ପୋଷଣ କରୁଥିଲା। ତା ଜୀବନରେ ଦୁଇଟି ମାତ୍ର ସ୍ୱପ୍ନ ଥିଲା। ଥରେ ସାରା ଦେଶ ଭ୍ରମଣ କରିବ, ଆଉ ବଢ଼ିଆ ବଢ଼ିଆ ଜିନିଷ ଖାଇବ। କିନ୍ତୁ ଏ ଦୁଇ କାମନା ଦିନେ ପୂର୍ଣ୍ଣ ହେବ ବୋଲି ସେ କେବେ ଆଶା କରୁନଥିଲା। ଥରେ ସେ ଭାବିଲା, ଆଉ କିଛି ହଉ କି ନ ହଉ, ଅନ୍ତତଃ ରାଜାଙ୍କ ଉଆସରେ ପ୍ରତିବର୍ଷ ଯେଉଁ ବସନ୍ତ ଉତ୍ସବ ହେଉଛି, ଥରେ ଯାଇ ସେଠି ଦେଖି ଆସିବା ଦରକାର। ଗାଁର ଜଣେ ଯୁବକ କେଶବ, ତାକୁ ସାଙ୍ଗରେ ଧରି ସେ ରାଜଧାନୀ ବାହାରିଲା। ସାରାଦିନ ବାଟ ଚାଲିବା ପରେ ଅନ୍ଧାର ହେବା ବେଳକୁ ଗୋଟିଏ ବଣ ଭିତରେ ସେମାନେ ପଶିଗଲେ। ଦୁହେଁ ବହୁତ କ୍ଳାନ୍ତ ହୋଇ ପଡ଼ିଥାନ୍ତି। ବଣ ଭିତରେ ଏକ ପୁରୁଣା ମନ୍ଦିର ସେମାନଙ୍କ ଆଖି ଉପରେ ପଡ଼ିଲା। ରାମ ପ୍ରସ୍ତାବ ଦେଲା, ଏଇଠାରେ ଆମେ ରାତିକ ବିତେଇବା। ମୁଁ ଏ ମନ୍ଦିର କଥା ଶୁଣିଛି, ଏହା ଚଣ୍ଡମୁଖୀ ଦେବୀଙ୍କର। ସେ ବହୁତ ରାଗି, ସେ ମଣିଷଙ୍କୁ ଭଲ ପାଆନ୍ତି ନାହିଁ। ଦିନଯାକ ବଣରେ ବୁଲନ୍ତି, ରାତିରେ ମନ୍ଦିରକୁ ଫେରନ୍ତି। ସେ ଯଦି ଫେରିକି ଆମକୁ ଦେଖିଲେ, ସେ ଆମକୁ ଅଭିଶାପ ଦେବେ। କେଶବ ଏମିତି କଥା ଶୁଣି ରାମ ମନରେ ଟିକେ ବି ଡର ଆସିଲା ନାହିଁ। ସାପ ଦେଲେ ବରଂ ଦେବେ, କିନ୍ତୁ ମୁଁ ଆଗକୁ ଆଉ ଯାଇପାରିବି ନାହିଁ। ଏତିକି କହି ରାମ ମନ୍ଦିର ଉପରକୁ ଉଠିଗଲା। କେଶବ ତାକୁ ଛାଡ଼ି ଆଗେଇ ଗଲା। ରାମ ଯାଇ ସେଠାରେ ଶୋଇପଡ଼ିଲା। ଅତି ଗାଢ଼ ନିଦରେ ସେ ଅଚିହ୍ନ ହୋଇଗଲା। ମଝିରାତିରେ ହଠାତ୍ ତାର ନିଦ ଭାଙ୍ଗିଗଲା। ମନେ ହେଲା କିଏ ଯେମିତି ତାକୁ ଚାବୁକରେ ପାହାର ପକାଉଛି। ସେ ଉଠି ଚମକି ପଡ଼ି ବସି ଦେଖେ ତ ଲାଲ ବସ୍ତ୍ର ପିନ୍ଧିଥିବା ଜଣେ ଦେବୀ ତାକୁ ଚାବୁକରେ ବାଡ଼େଇ ଚାଲିଛନ୍ତି। ଦେବୀ କହୁଛନ୍ତି, ଆରେ ତୋର ଏତେ ସାହସ, ତୁ ମୋ ବିନା ଅନୁମତିରେ ମୋ ମନ୍ଦିର ଭିତରେ ଆସି ଶୋଇଛୁ। ରାମ ପ୍ରଣାମ କରି କହିଲା, ଦେବୀ, ମୁଁ ଜଣେ ଗରିବ ଚଷା, ରାଜଧାନୀକି ଯାଉଥିଲି। ଥକି ପଡ଼ି ଏଠି ଶୋଇଛି। ସକାଳ ହେବା ମାତ୍ରେ ଚାଲିଯିବି। ମୋତେ କ୍ଷମା କର। ତତେ କ୍ଷମା କରିଛି ବୋଲି ପ୍ରଘଟ ହୋଇଗଲେ ଲୋକ ଆସି ଏଠାରେ ଭିଡ଼ ଦେବେ। ତତେ ସାପ ହିଁ ଦେବାକୁ ପଡ଼ିବ। ତୁ ଚଷା ପରା, ଆଜିଠାରୁ ବର୍ଷକ ଭିତରେ ଯେଉଁ ଚାରୁଲତା ଉପରେ ତୋ ହାତରୁ ପାଣି ପଡ଼ିବ, ସିଏ ମରିଯିବ। ଏହା କହି ଦେବୀ ଅଦୃଶ୍ୟ ହୋଇଗଲେ। ରାମ ମନ ଦୁଃଖରେ ଯାଇ ରାଜଧାନୀରେ ପହଞ୍ଚିଲା। ବିଚରା ଭାବୁଥାଏ, ଏଭଳି ଅଭିଶାପ ମୁଣ୍ଡରେ ବୋହି ସେ କିପରି ଚାଷ କାମ କରିପାରିବ। ବସନ୍ତ ଉତ୍ସବକୁ ଦେଶର ସବୁ ଅଞ୍ଚଳରୁ ବହୁତ କୃଷକ ଆସିଥାନ୍ତି। ଉତ୍ସବ ପରେ ସେମାନେ ରାଜାଙ୍କୁ ଭେଟି ସେମାନଙ୍କର ଏକ ସମସ୍ୟା ଜଣାଇଲେ। ତାହା ହେଲା, କ୍ଷେତମାନଙ୍କରେ ଏକ ପ୍ରକାର ସର୍ବନାଶୀ ଗ୍ଳୁମ ବ୍ୟାପିଛି। ତାକୁ ନିପାତ କରିବା ସହଜ ନୁହେଁ। ପୁଣି ସେ ଗ୍ଳୁମ ପ୍ରଭାବରେ ଫସଲ ଜମା ବି ଉଠାଉନାହିଁ। ସେମାନଙ୍କ ଭିତରେ ରାମ ଥିଲା। ସେ ରାଜାଙ୍କୁ କହିଲା, ହଜୁର, ମୋତେ ଅନୁମତି ଓ ସୁବିଧା ଦେଲେ ମୁଁ ବର୍ଷ ତମାମ ଦେଶଯାକ ବୁଲି ସେ ଗ୍ଳୁମମାନ ନଷ୍ଟ କରିଦେବି। ରାଜା ରାମକୁ ପରୀକ୍ଷା ଦେବାକୁ କହିଲେ। ସେ ବିଷ ଗ୍ଳୁମ ପାଖକୁ ଯାଇ ରାମ ପାଣି ଛିଞ୍ଚି ଦେବା ମାତ୍ରେ ଗ୍ଳୁମଟି ମରିଗଲା। ରାଜା ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ତାପରେ ରାମକୁ ଦଳେ ପରିଚାରକ ଦେଲେ, ଯିଏକି ରାମର ସେବା ଶୁଶ୍ରୂଷା କରିବେ। ସେମାନେ ରାମ ସହିତ ବୁଲି ରାଜ୍ୟବ୍ୟାପୀ ତାର ସେବା କରିବେ। ରାମ ଗ୍ରାମରୁ ଗ୍ରାମ ବୁଲି ପାଣି ଛିଞ୍ଚି ଗ୍ଳୁମମାନ ମାରିଦେଲା। ଏମିତି ଚାଲିଥାଏ। ରାମ ମଧ୍ୟ ଆଗକୁ ଆଗକୁ ରାଜ୍ୟ ଭ୍ରମଣ କରୁଥାଏ। ରାମ ଯୁଆଡ଼େ ଯାଉଥାଏ, ଲୋକ ତାକୁ କୋଟି ଆଦର କରୁଥାନ୍ତି। ନାନାଦି ସ୍ୱାଦିଷ୍ଟ ଖାଦ୍ୟ ଖୋଇଥାନ୍ତି। ବର୍ଷକ ଭିତରେ ରାମର ଉଭୟ ସ୍ୱପ୍ନ ସଫଳ ହୋଇଗଲା। ସେ ଦେଶ ଭ୍ରମଣ କରି ପୁଣି ରାଜ୍ୟକୁ ଫେରିଲା।
ରାଜା ତାକୁ 100 ଏକର ଜମି ପୁରସ୍କାରରେ ଦେଲେ। ପର ବର୍ଷ ବସନ୍ତ ଉତ୍ସବ ବେଳକୁ ରାଜଧାନୀ ଅଭିମୁଖେ ଯିବା ବାଟରେ ରାମ ପୁଣି ଚଣ୍ଡୀ ମନ୍ଦିରରେ ରାତ୍ରି ଯାପନ କଲା। ଦେବୀ ପ୍ରତ୍ୟକ୍ଷ ହେବାରୁ ସେ ହାତ ଯୋଡ଼ିଲା, କହିଲା, ଆପଣଙ୍କ ଶାପରୁ ମୋ ମନବାଞ୍ଛା ପୂରଣ ହେଲା, ଆଉ ମୁଁ ରାଜ୍ୟ ବୁଲିବା ସହିତ ବହୁତ ଖାଇବା ମଧ୍ୟ ଖାଇଲି। ରାଜ୍ୟର ବି ବହୁତ ଉପକାର ହେଲା। ମାତ୍ର ଚଣ୍ଡମୁଖୀ ଦେବୀ କହିଲେ, ଆରେ ମୂର୍ଖ, ମୋତେ ପୁଣି ବିରକ୍ତ କରିବାକୁ ଚାଲି ଆସିଛୁ। ଏ ବର୍ଷ ତୁ ଯେଉଁ ଆଡ଼େ ଯିବୁ ତୋ ପଛେ ପଛେ ମାଟି ଖାଇ ହୋଇ ହୋଇ ଗାଢ଼ ହୋଇଯାଉଥିବ। ଏହା ହେଲେ ତତେ ଡାକି କିଏ ଖୁଆଇବ? ଏତିକି କହି ଦେବୀ ଅଦୃଶ୍ୟ ହୋଇଗଲେ। ରାମ ମନ୍ଦିର ବାରଣ୍ଡାରେ ଯାଇ ବସି ପଡ଼ିଲା। ସକାଳେ ଜଣେ ବାଟୋଇ ହାତରେ ରାଜାଙ୍କ ନିକଟକୁ ଖବର ଦେଲା ଗୋଟିଏ ପାଲିଙ୍କି ପଠାଇବା ପାଇଁ। ପାଲିଙ୍କି ଆସିବାରୁ ସେଥିରେ ଯାଇ ସେ ରାଜାଙ୍କୁ ଦେଖା କରି କେମିତି ତା ଅଭିଶାପ ଦ୍ୱାରା ରାଜ୍ୟର ଲାଭ ହେବ ତାର ଯୋଜନା ବନାଇଲା। ଯୋଜନା ଅନୁସାରେ ରାଜ୍ୟର ଯେଉଁ ଅଞ୍ଚଳରେ ନାଳ ତିଆରି ହେବା ଦରକାର, ରାମ ସେସବୁ ଅଞ୍ଚଳର ପାଦରେ ବୁଲିଲା। ଫଳରେ ଆରାମସେ ନାଳ ତିଆରି ହୋଇଗଲା। ରାଜ୍ୟବ୍ୟାପୀ ହଜାର ହଜାର ଏକର ଅନାବାଦୀ ଜମିରେ ଫସଲ ପଡ଼ିବାର ବ୍ୟବସ୍ଥା ହୋଇଗଲା। ଯେଉଁଠି ନାଳ ଦରକାର ନାହିଁ, ରାମ ପାଲିଙ୍କିରେ ଆସିଲା। ଏ ବର୍ଷଯାକ ମଧ୍ୟ ସେ ଯୁଆଡ଼େ ଗଲେ ସେଠାରେ ଲୋକେ ତାକୁ ପ୍ରଶଂସା କଲେ ଓ ଭଲ ଭୋଜନ ମଧ୍ୟ ଦେଲେ। ଏଥର ମଧ୍ୟ ରାମ ନିଜ ଶାପ ଯୋଗୁଁ ରାଜ୍ୟର ମଙ୍ଗଳ କରାଇ ପାରିଲା। ରାଜା ତାକୁ ପ୍ରଚୁର ପୁରସ୍କାର ମଧ୍ୟ ଦେଲେ। ପର ବର୍ଷ ପୁଣି ବସନ୍ତ ଉତ୍ସବ ବେଳକୁ ରାମ ରାଜଧାନୀ ଅଭିମୁଖେ ଯିବା ବାଟରେ ଚଣ୍ଡମୁଖୀ ମନ୍ଦିରରେ ରାତ୍ରି ଯାପନ କଲା। ରାତି ଅଧରେ ଦେବୀ ପ୍ରକଟ ହେଲେ। ରାମ ପ୍ରଣାମ କରି କହିଲା, ଦେବୀ, ଆପଣଙ୍କ ଅଭିଶାପ ଫଳରେ ବର୍ଷଯାକ ପୁଣି ମୁଁ ରାଜ୍ୟଯାକ ବୁଲିଛି ଏବଂ ଭଲ ଭଲ ଖାଇବା ପାଇଛି, ଆଉ ଲୋକମାନଙ୍କ ସେବା କରି ବହୁତ ପୁଣ୍ୟ ବି ଲାଭ କଲି। ରାମ ଦେବୀଙ୍କୁ ପୁଣି କହିଲା, ଆପଣ ଶାପ ଦେବା ବନ୍ଦ କଲେ ମୁଁ ଆପଣଙ୍କର ପୂଜା ଅର୍ଚ୍ଚନା ବନ୍ଦୋବସ୍ତ କରିବି। ଫଳରେ ଏଠାରେ ଲୋକ ଆସି ଆପଣଙ୍କୁ ପୂଜା କରିବେ। ମାତ୍ର ଚଣ୍ଡମୁଖୀ ଦେବୀ ଏହା ଶୁଣି ଆହୁରି ରାଗିଗଲେ। କହିଲେ, ମୂର୍ଖ, ତୋର ଏତେ ବହପ? ଏଣିକି ତତେ ଯେଉଁ ଅଭିଶାପ ଦେବି ତାହା ଆଉ ବର୍ଷକ ପାଇଁ ନୁହେଁ। ମୁଁ ଯେ ଯାଏଁ ଏଠାରେ ରହିଥିବି ସେ ଯାଏଁ ଏ ଅଭିଶାପ ରହିବ। ତୁ ଯାହାକୁ ଅନେଇବୁ ସେ ତତ୍କ୍ଷଣାତ୍ ଧ୍ୱଂସ ହୋଇଯିବ। ଯା ଦେଖିବା ଏଥର ତତେ କିଏ ଆଦର କରିବ। ଏହା ଦେଖି ରାମ ପ୍ରଥମେ ଟିକେ ଶଙ୍କା ଅନୁଭବ କଲା। ତାପରେ ରାମ ନିଜ ପଗଡ଼ି ଖୋଲି ଚଟାପଟ ଆଖିରେ ପଟି ବାନ୍ଧି ମନ୍ଦିର ବାହାରକୁ ଆସି ଅପେକ୍ଷା କଲା। ଯେମିତି ଭୋର ହୋଇଛି ସେ ଦେଖିଲା ପ୍ରଥମେ ମନ୍ଦିର ପାଟକୁ। ମନ୍ଦିର ଏବଂ ଦେବୀ ତତ୍କ୍ଷଣାତ୍ ହୋଇଗଲେ। ଦେବୀ ଚାଲିଯିବାରୁ ସାପର ପ୍ରଭାବ ବି ଆଉ ରହିଲା ନାହିଁ। ରାମ ସେଠାରେ ଏକ ପାନ୍ଥଶାଳା କଲା। ଦେବୀଙ୍କର ଶାପେ ବର ଯୋଗୁଁ ରାମ ରାଜାଙ୍କ ଠାରୁ ସମ୍ପତ୍ତି ବି ପାଇଲା ଆଉ ଖୁସିରେ ବି ଦିନ ବିତେଇଲା।